କାହିଁକି ଭାବୁଛୁ ଏତେ କଥା କହରେ ତୁ ମୋର। तोरे साथीरे बीती मो जाऊरे बाकी जेते समयକୁ କହିଛି ମୁଁ ଟିକେ ଥମି ଯିବ ବୋଲି ତୋ ସାଥିରେ ମୋର ଟିକେ ହାୟ ଦେଖା ହବ ବୋଲି ଦେଖିବାକୁ ତତେ ମନ ମସ୍ତିର ହଉଛି। ଥରେ ନୁହେଁ ହଜାରେ ଥର ମନ ତୋ ପ୍ରେମରେ ପଡୁଛି। ଥରେ ନୁହେଁ ହଜାରେ ଥର ତତେ ଦେଖିବାକୁ ଇଚ୍ଛା ହଉଛି।